ବାହାରେ କ'ଣ ଅଦିନିଆ ବର୍ଷା ହେଲାଣି। ଆରେ ଫୋରକାଷ୍ଟ ଥିଲା ପରା 2 ଦିନ ବର୍ଷା ହବ ଏବେ। ଆଉ ତାହେଲେ ଥଣ୍ଡା ଥଣ୍ଡା ପାଗରେ କ'ଣ ଟିକେ ଗରମ ଗରମ ଛଣାଛଣି କରିବା। ଠିକ ଅଛି, ମୁଁ ଚିକେନ ନେଇ ଆସିଛି, ଚିକେନ ପକୋଡା କରିଦିଅ। ହଉ ଠିକ ଅଛି। मते लाल टह टह दे गोलाप कलु बदना मते लाल टह टह दे गोलाप कलु बदना